Hello guys, namaskar, Jai Jagannath. Welcome to Chinu's family vlog with you. ଆଜି ଶ୍ରାବଣ ମାସର ସୋମବାର, ସେକେଣ୍ଡ ସୋମବାର ଆଉ ସଂକ୍ରାନ୍ତି ଚିତ୍ତଲଗା ଅମାବାସ୍ୟା ବି। ତେଣୁକରି ଆଜି ଆମର ହେବ ଅରୁଆ ଭାତକୁ ଡାଲମା ଆଉ ତା ସହିତ ଭଜାଭୁଜି କ'ଣ କରାହେବ। ମୋର ଆଜି ଉପାସ ଅଛି, ତେଣୁକରି ମୁଁ ଅରୁଆ ଭାତ ଡାଲମା ହିଁ ଖାଇବି। ଏଠି ମୁଁ ଟିକେ ଜିରା ଭାଜିଥିଲି, ଭଜା ଜିରା ଗୁଣ୍ଡ ଦେଲେ ଟିକେ ଡାଲମାରେ ଭଲ ସ୍ମେଲ୍ ହେବ ବୋଲି ଘିଅ ଫୁଟେଇଥିଲି। ଘିଅ ଆଉ ଜିରା ଶୁଖିଲା ଲଙ୍କା ଫୁଟେଇଥିଲି ଡାଲମାରେ। ମୋ ହଜବେଣ୍ଡ ରୁଟି ଆଉ ଭଜା ଖାଇକି ଗଲେ, ଆଉ ମୁଁ ଏବେ ଟିଫିନ୍ ରେଡ଼ି କରିଦେଉଛି। ସେ ଟିଫିନ୍ ନେଇକି ଯିବେ ଡ୍ୟୁଟି, ତେଣୁକରି so that is for today guys। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ବାଏ।